ଅଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ସୁର ସେତୁର ଦୃଶ୍ୟ। ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ଏ ଅଞ୍ଚଳ ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ନିମନ୍ତେ ରାଜ୍ୟ ସରକାର 35,94,00,000 ଟଙ୍କା ଖର୍ଚ୍ଚ କରି ନିର୍ମାଣ ଆରମ୍ଭ କରିଥିଲେ କୁଟାସିଂହା କପାସିରା ସୁର ସେତୁ। ମାତ୍ର ନିର୍ମାଣର 5 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ସେତୁ, ଫଳରେ ଲୋକଙ୍କ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କର ଭାରି ଅସୁବିଧା ହେଉଛି, ସିଆଡ଼େ ଯେନ୍ କିଏ ସମୟ ହେଇଛେ ଯଦି ମାନେ ଇଆଡ଼ୁ କିଏ ପଲେଇଯିବା ସେନା ପଟକିନା ମରିଯିବା, ମାନେ ପୁରା ବ୍ରିଜ୍ ଛିଡ଼ି ଯାଇଛେ। ସେନେ କାମ ନେଇ ଚାଲିଲେ ଭୋଟ ବର୍ଜନ କରମୁ ଆଜ୍ଞା। ଯେନ୍ ଟାଇମ୍ରେ ହେବାର କଥା ଏବେ ବନ୍ଦ ଅଛି, କିନ୍ତୁ ଲୋକଙ୍କର ଯେନ୍ ଆଶା ଆକାଂକ୍ଷା ଥିଲା ଶୀଘ୍ର ଗୋଟେ ବ୍ରିଜ୍ଟେ ହେବା, ଆଉ ଇମ୍ପୋର୍ଟାନ୍ସ ଯେହେତୁ ଗମନାଗମନର ଏଇଟା ଗୋଟେ ସଂଯୋଗ ରାସ୍ତାଟେ, ଲୋକଙ୍କର ସେ ଆଶାଟା ବର୍ତ୍ତମାନ ପାଣି ଫୁଟକା ଭଳିଆ ମିଳେଇ ଯିବାର କି ବୁଝିଛି। 2019 ମାର୍ଚ୍ଚ 7 ତାରିଖରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଦେଓ ଏବଂ ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ଏହି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ଆଜି ଯାଏଁ ସେତୁ କାମ ଶେଷ ହେଉନି, ଏପଟେ କାମ ଅଧାରୁ ଛାଡ଼ି ଠିକାଦାର ଫେରା। ଯଦି ସାଧାରଣ ନିର୍ବାଚନ ପୂର୍ବରୁ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ନ ହୁଏ ତେବେ ସ୍ଥାନୀୟ ଲୋକେ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଲୋକେ ଯେନ୍ଟା ଚାହୁଁଥିଲେ ଏଇ ରାସ୍ତାଟେ ହେଲେ ଉପକୃତ ହେବ ବୋଲିକିରି ସେ ଜିନିଷ ଉପରେ ବାଧା ସୃଷ୍ଟି ହେଉଛେ, ଏଣୁକରି ଆମେ ପ୍ରଶାସନିକ ଏତକର ବିଭାଗୀୟ ଲୋକଙ୍କୁ ଗଲୁ କହିଲୁ, ତାପରେ କଲେକ୍ଟରଙ୍କୁ ଗ୍ରିଭେନ୍ସ କରିଛୁ ଯେ କାମଟା ହଉ ଲୋକଙ୍କର ସୁବିଧା ହେବା, ଯଦି ଏଇଟା ନେଇ କରିବେ ଆଗାମୀ ଦିନରେ ଲୋକେ ଏତାର ବିହିତ ଅନେକ ପଦକ୍ଷେପ ନେଇପାରେ। ଆମର ଦୁଇ ଡିଷ୍ଟ୍ରିକ୍ଟର ଯେନ୍ଟାକି ସୋନପୁର ଆର ବଲାଙ୍ଗୀରର କନେକ୍ଟିଭିଟି ହେଇକରି ଅନେକ ଲୋକଙ୍କର ସୁବିଧା ହେତା, ଯେନ୍ଟାକି ଇହାଦେ ଯେନ୍ ପ୍ରକାର ଅସୁବିଧା ମାନେ ହେଉଛି ସେଟା ଆଖି ଦେଖା ଦେଖବାର ଯୋଗ୍ୟ ନେଇ ହେବା। ଯଦି ବ୍ରିଜ୍ଟା ଅତି ଜଲ୍ଦି ଯଦି ସମ୍ପୂର୍ଣ୍ଣ ନେଇ ହେବା ଆଗାମୀ ଲୋକସଭା ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବା ଲାଗି ଅଞ୍ଚଳବାସୀ ଚେତାବନୀ ଦେଉଛୁ ସରକାରକେ। କେବେ ସମ୍ପୂର୍ଣ୍ଣ ହେବ କୁଟାସିଂହା କପାସିରା ସୁର ସେତୁର କାମ? ଅଧା ପନ୍ତରିଆ ନିର୍ମାଣ କରିଥିବା ସଂସ୍ଥାକୁ ତାଗିଦ କରିବେ କି ରାଜ୍ୟ ସରକାର? ବଲାଙ୍ଗୀର ଜିଲ୍ଲା ଲୋଇସିଂହରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।